शुभ अपराह्न पिलामाने आज आम ओडिया ग्रामर पढ़ा व्याकरण। प्रथम अच्छी तुम वाक्य विचार। प्रथम आम जाना वाक्य क्या कहवा। तुम आगु पढ़ शब्द शब्द पद पदर वाक्य। शब्द क्या कहवा ना एक बा एकाधिक पद वर्ण मिलित हो किसी निर्दिष्ट अर्थ प्रकाश कले आम कहवा शब्द। कटक यह एक शब्द, टकट यह एक शब्द नुहे। सेमती बर्तमान पढ़िया पद। शब्द जो वाक्य व्यवहृत हुए ताको पद कहुए। वाक्य क्या कहवा वाक्य दी प्रकार कहवा अच्छी। पहला जो उक्ति मनर भाव को पूर्ण रूपे प्रकाश करे ताको वाक्य कहुए। किंतु आउ अच्छी एक बा एकाधिक पद मिलित हुई वाक्य क्या कहवा। कारण आम भात खाई स्कूल हो गला यह आम मनर भाव को कौन कर पूर्ण रूपे प्रकाश करुच्ची। वाक्य कहवा गोटे सार्थक वाक्य कहवा। सार्थक वाक्य साधारणतः तीनोटी मुख्य एक योग्यता, दुई रे आकांक्षा। एवं आम योग्यता कौन जाना सार्थक वाक्य कहला तीन टा कथा जाना। योग्यता आकांक्षा आसक्ति तीनोट न रही गोटे वाक्य को आम सार्थक वाक्य बोली कहीपर ना। योग्यता कौन देखिए प्रथम योग्यता तीन वाक्य। पक्षीटी निआ पीऊँगी, गछटी आकाश रे उड़ुची, मेंढाटी गीत गाउची। आम कौन जानले यह एक वाक्य किंतु यार अर्थ पारस्परिक पदगुड़िकर जो पारस्परिक संबंध अच्छी ताहा ठीक ठाक नहीं। वाक्य व्यवहृत जो पारस्परिक संबंध बा योग्यता नहीं तेणुक वाक्य ठीक। पक्षीटी केवे निआ पी पारिबनी, गछटी केवे आकाश रे उड़ी पारिबनी, मेंढाटी केवे गीत गाई पारिबनी। तेणु ये जदिओ गोटे वाक्य किंतु वाक्य हवार योग्यता यार जेहेतु नाही तेणुक कौन होची आपको आम केवे जो वाक्यटे बोली कहीपरिबा नहीं। तेणु आम जदि एमिति लिखिबा जे पक्षीटी आकाश रे उड़ुची, गछटी गछटी रे फल फलिछि, मेंढाटी बोबाउछि। ताहले आपको आम कहया वाक्य योग्यता अच्छी। पक्षी आकाश रे उड़ी पार, गछटी फल फली पार, मेंढाटी बोबई पार। तेणु तल गुड़िक है वाक्य किंतु ऊपर वाक्य हेनी कारण आर योग्यता नहीं। आम पढ़ा आकांक्षा। वाक्य गोटे पद कौन है ना वाक्यटी पूर्ण है अन्य गोटे कथा को अपेक्षा कला। वाक्य गोटे पद अन्य पद गुड़िकर अर्थबोधकता अपेक्षा कले आकांक्षा कहवा। हरि सहित ता मामू घर को आसिले, मु आज बस रे कटक जीवी। एतक जदि आम लिखा ताले बस रे लिखा कटक जीवी, लिखा मामू आसबे, लिखा पवन बहे। कौन हम
ନା ବାକ୍ୟଟି ପୂର୍ଣ୍ଣ ହେବ। ତେଣୁ ଯେହେତୁ ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆଉ କିଛି ଶବ୍ଦର ଅପେକ୍ଷା ରଖିଲା, ତେଣୁ ଆକୁ ଆକାଂକ୍ଷା କୁହାଯାଏ। ହେଲା ଆକାଂକ୍ଷା। ଶେଷ ରହିଲା ଆସତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟବୋଧ ହେଉଛି ଆସତି। ତେଣୁ ଏକୁ ମଧ୍ୟ ପଦ ବିନ୍ୟାସ ବୋଲି, ଆସତିକୁ ପଦ ବିନ୍ୟାସ ମଧ୍ୟ କୁହାଯାଏ। ପଦ ବିନ୍ୟାସ। ଆମେ ଜାଣିଛେ ଆମେ ଗୋଟେ ବାକ୍ୟ ଲେଖିଲା ବେଳେ ପ୍ରଥମେ କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟା, ଆକୁ ଯଦି ଆମେ ଲେଖିବା ତାହେଲେ ପଦ ଠିକ ହେବ। ମୁଁ ଯଦି ଲେଖିବି ଯେ କ'ଣ ନା ମଧୁ ସାଙ୍ଗମାନଙ୍କ ସହିତ ବିଦ୍ୟାଳୟକୁ ଯିବ। ଏକ ବାକ୍ୟ ହେଲା। କିନ୍ତୁ ମୁଁ ଯଦି ଲେଖିବି ଯେ ବିଦ୍ୟାଳୟ ଯିବ ସହିତ ସାଙ୍ଗ ମଧୁ ମାନଙ୍କ, ଯଦି ଏମିତି ଲେଖିଲି ତାର ଆମେ କ'ଣ ବୁଝିବା? ବିଦ୍ୟାଳୟ ଯିବ ସହିତ ସାଙ୍ଗ ମଧୁ ମାନଙ୍କ। ଏହା କ'ଣ ହେଲା ନା ବାକ୍ୟର ପଦ ବିନ୍ୟାସ ଠିକ ହେଲାନି। ଯାହାପରେ ଯିଏ ରହିବା କଥା, ପ୍ରଥମେ କର୍ତ୍ତା ରହିବ, ତାପରେ କର୍ମପ ରହିବେ, ତାପରେ କ୍ରିୟା ରହିବ। ଏସବୁ ଆମେ କିଛି ନ ରଖି ତାକୁ ଓଲଟେଇ ବୁଲଟେଇ ଲେଖିଲୁ, ଯାହାଫଳରେ ବାକ୍ୟଟି ସୁନ୍ଦର ହେଲାନି। ତେଣୁ ଆସତି ଅର୍ଥ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟବୋଧ ହେଉଛି ଆସତି। ଆସତିକୁ ପଦ ବିନ୍ୟାସ କରେ। ପଦକୁ ଭାଗ ଭାଗ କରି ଆମର ବ୍ୟାକରଣରେ ଯେଉଁ ନିୟମ ଅଛି ସେଇ ନିୟମ ଅନୁସାରେ ଯଦି ଆମେ ସଜେଇବା ତାହେଲେ ଆକୁ କହନ୍ତି ଆସତି। ତାହେଲେ ଏବେ ଜାଣିଲେ ଆମେ ଗୋଟେ ସାର୍ଥକ ବାକ୍ୟର ତିନିଟା ଜିନିଷ ରହିଲା। ଏକରେ ହେଲା ଆକାଂକ୍ଷା, ଯୋଗ୍ୟତା, ଆକାଂକ୍ଷା, ଆସତି। ଯୋଗ୍ୟତାରେ ବାକ୍ୟଟି ଠିକ ତାର କ'ଣ ମାନେ ତାର ଅର୍ଥଗତ ଇଏଟି, ତା ଅର୍ଥରେ କୌଣସି ପରିବର୍ତ୍ତନ ଆସୁନଥିବ। ହେଲା, ବାକ୍ୟଟି ଶୁଣିଲା ବେଳେ ଆମକୁ ପୁରା ଠିକ ଠାକ ଲାଗୁଥିବ, ଏଇଠି ଠିକ ବାକ୍ୟ। ମେଣ୍ଢାଟି ଗୀତ ଗାଉଛି। ମେଣ୍ଢା କେବେ ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ହେଲା, ଗଛଟି ଫଳ ଫଳିଛି, ଏଇଟା ଯୋଗ୍ୟ କଥା। କିନ୍ତୁ ଗଛଟି ଆକାଶରେ ଉଡୁଛି, ଏଇଟା କେବେ ଆକାଶରେ ଉଡ଼ି ପାରିବନି। ହେଲା, ଏଇ ଯେଉଁ ରହିଲା ୟାକୁ କୁହାଯାଏ ଯୋଗ୍ୟତା। ଦ୍ୱିତୀୟରେ ହେଲା ଆକାଂକ୍ଷା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା ରଖେ, ତାକୁ ଆକାଂକ୍ଷା କୁହାଯାଏ। ତେଣୁ ବସନ୍ତ ଋତୁରେ ମଳୟ ପବନ, ଆଉ କିଛି କହିଲେନି ବହେ କି ବହେ ନାହିଁ ଏସବୁ। ତେଣୁ ମଳୟ ପବନ ବହେ କହିଲେ ଆମେ ଜାଣିବା ଯେ, ତେଣୁ ହରି ସହିତ ତା ମାମୁଁ ଆସିବେ, ହରି ସହିତ ତା ମାମୁଁ, ଆମେ ଆଉ କିଛି ନ କହି ଛାଡ଼ିବେ। ଏହାଦ୍ୱାରା କ'ଣ ହେଲା ନା ବାକ୍ୟରେ ଥିବା ପଦ ଆଉ ଗୋଟିଏ ପଦକୁ ଅପେକ୍ଷା ରଖୁଛି, ତାର ଅର୍ଥବୋଧକତା। ଯେଉଁଠି ଏମିତି ହେବ ତାକୁ କୁହାଯାଏ ଆକାଂକ୍ଷା। ଆକାଂକ୍ଷା ଅର୍ଥ ଅପେକ୍ଷା। ଆସତି, ଆସତି ହେଲା ପଦ ଯୋଜନା ବା ତାର ପଦ ବିନ୍ୟାସ। ଠିକ ଠିକ ଓଡ଼ିଆ ବ୍ୟାକରଣ ଯେଉଁ ନିୟମ ଅଛି ସେ ନିୟମ ଅନୁସାରେ ଆମେ ଯଦି ସଜେଇକି ରଖିବା ତାହେଲେ ଇଏ ହେଲା ଆସତି। ଏ ତିନିଟି କଥା ଯଦି ଗୋଟେ ବାକ୍ୟ ରହିଲା ତାହେଲେ ଆମେ ତାକୁ କହିବା ଯେ ଏହା ହେଉଛି ଏକ ସାର୍ଥକ ବାକ୍ୟ। ବର୍ତ୍ତମାନ ପଢ଼ିବା ବାକ୍ୟାଂଶ। ଏ ଉଦାହରଣ ଦେଲେ ଦୁଇଟି ବାକ୍ୟ, ଏ ସମ୍ପୂର୍ଣ୍ଣ ନୁହନ୍ତି, ଏମାନେ ଅସମ୍ପୂର୍ଣ୍ଣ। ଆକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯେମିତି ରାମ କଥା ଶୁଣି ବାପା ହସିଲେ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ହେଲା, ଇଏ ମୂଳ ବାକ୍ୟ ସହିତ ମୋଟା ଅକ୍ଷର ଯେଉଁ ଲେଖିଲି, ଏ ବାପା ହସିଲେ। ଏ ଡଟ୍ ଡଟ୍ ଅଂଶ ଗୁଡ଼ିକ ହେଲା ବାକ୍ୟାଂଶ। କାରଣ ଇଏ ବସିଲେ ବାକ୍ୟଟି ଆମର ପୂର୍ଣ୍ଣ ହେଲା, ତେଣୁ ତାକୁ କୁହାଯାଏ ବାକ୍ୟାଂଶ। ତାପରେ ଏବେ ପଢ଼ିବା ଖଣ୍ଡବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ସବୁ ଖଣ୍ଡବାକ୍ୟ କହିବି।
ହେଲା। ତେଣୁ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ଯେଉଁଠି ପ୍ରକାଶ ପାଏନି ତାକୁ କ'ଣ କହନ୍ତି? ଖଣ୍ଡବାକ୍ୟ କହନ୍ତି। ଉଦାହରଣ ଲେଖୁଛି ଏଠି। ଉଦାହରଣ ହେଲା, ଏଠାରେ କ'ଣ ହେଲା ନା ଯେଉଁମାନେ ହେଲେ କର୍ତ୍ତା ହେଲା, କାଟନ୍ତି ହେଲା କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉନି ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଠି କର୍ତ୍ତା ବି ଅଛି, କ୍ରିୟା ବି ଅଛି, ସମାପିକା କ୍ରିୟା, କିନ୍ତୁ ବାକ୍ୟଟି ପୂର୍ଣ୍ଣ ହେଉ ନାହିଁ। ତେଣୁକରି ଏଇ ବାକ୍ୟକୁ କୁହାଯାଏ ଖଣ୍ଡ ବାକ୍ୟ। ଏଠି ସେମିତି କିଏ ଅଛି ହେଲା କର୍ତ୍ତା, ଏଇଟା କିଏ ହେଲା କର୍ତ୍ତା, ହେବ କ୍ରିୟା, ଦୁଇଟା ଯାକ ଥାଇକିରି ବି କ'ଣ ହେବ ନା ଏଠାରେ ଆହୁରି ବାକ୍ୟ ଅସମ୍ପୂର୍ଣ୍ଣ ରହିଛି। ତାକୁ କୁହାଯାଏ କ'ଣ? ଖଣ୍ଡ ବାକ୍ୟ। ହେଲେ ଆମେ ଜାଣିଲେ, ବାକ୍ୟ ପୁରା ଜାଣିଲେ କି ବାକ୍ୟ ହେଲା ବାକ୍ୟର ଗୋଟେ କାହାକୁ କହନ୍ତି ବାକ୍ୟ ନା ବାକ୍ୟ ଯେ ଆମର ମନୋଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ଆମେ ତାକୁ କହିବା ବାକ୍ୟ ହେଲା। ବାକ୍ୟରେ ତିନିଟା ମୁଖ୍ୟ କଥା ଅଛି। ଗୋଟେ ହେଲା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଯୋଗ୍ୟତା ହେଲା କ'ଣ ନା ବାକ୍ୟଟି ପୂର୍ଣ୍ଣ ଅର୍ଥ, ତା ଅର୍ଥ ବିରୋଧ ନଥିବ। ଯୋଗ୍ୟତାରେ ଆକାଂକ୍ଷାରେ ଗୋଟିଏ ପଦ ତାର ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଁ ଆଉ ଗୋଟିଏ ପଦର ଅପେକ୍ଷା ରଖୁଥିବ ହେଲା। ତୃତୀୟ ହେଲା ଆସକ୍ତି, ଏହା ସୌନ୍ଦର୍ଯ୍ୟବୋଧ ବା ପଦ ବିନ୍ୟାସକୁ ଠିକ୍ ଭାବରେ ବୁଝାଇବ। ତାପରେ ହେଲା ତମର ବାକ୍ୟାଂଶ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ, ବୁଝିଲା। ତାପରେ ଖଣ୍ଡବାକ୍ୟ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କହନ୍ତି। ଶେଷରେ ଦେଲେ ଉଦାହରଣ, କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ବାକ୍ୟ ପୂର୍ଣ୍ଣ ହଉ ଏଇଭଳିଆ ବାକ୍ୟ କୁହାଯାଏ ଆମର ଖଣ୍ଡ